ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ପ୍ରେମ, ଠିକାଦାର ପୋଷିବାରେ ଲାଗିଛି ବିଭାଗ, ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ହେଲେ ମାଲେମାଲ ହେଉଛନ୍ତି ଜେଇ ଏସ୍ଡିଓ ଠିକାଦାର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳର, ଆଉ ଏଠି ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ। ରାସ୍ତାରେ ପଡ଼ୁଛି ପିଚୁ, ଗୋଟିଏ ପଟେ ପ୍ରବଳ ବର୍ଷା ଆଉ ଅନ୍ୟପଟେ ବର୍ଷାରେ ଚାଲିଛି ପିଚୁ କାମ। କାଦୁଅ ପଚପଚ ରାସ୍ତା ଉପରେ ପକାଯାଉଛି ପିଚୁ। ଏ ହେଉଛି ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ସୁଶାନ୍ତ ସିଂଙ୍କ ବିଭାଗର କଥା। ଏଠି ପିସି ଅଛି ତ ସବୁ ଠିକ, ଆଉ ପିସି ନାହିଁ ତ କାମ ନାହିଁ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏ ରାସ୍ତା, ଆଉ ଉପସ୍ଥିତ ଅଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ। ହେଲେ ପ୍ରବଳ ବର୍ଷାରେ କେମିତି ପିଚୁ କାମ ଚାଲୁଛି ଆଉ ଥରେ ନଜର ପକାନ୍ତୁ। ଗୋଟିଏ ପଟେ ରାସ୍ତା କାମ ନିମ୍ନମାନର, ଆଉ ଗୋଟିଏ ପଟେ ଜେଇ ଠିକାଦାରଙ୍କ ନାଲି ଆଖି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯୋଉ ପେନ୍ ମାରୁଥିଲା ଆଜ୍ଞା, ସକାଳେ ଦୁଇ ଟ୍ରି ପାଣି କରି ପକାଲେ ପକାଲେ ବି ଯେ ଆସିଲା ମାଲ ପଲ ବୋଲି ସେମାନେ ହଁ କଲେ, ଆଉ ତାପରେ ମୁଇଁ ଘରେ ପଲା ଲାଗେ ଆଜ୍ଞା ତିନି ଟ୍ରି ପାଣି କରି ପକେଇ ଦେଇଛନ୍। ପୁରା କାଦୁଅ ଆଜ୍ଞା, ଯେଇ ସବୁବେଳେ ଛତା ଉଡ଼ିଛେ, ଛତା ଉଡ଼ି ଉଡ଼ି କରି କାମ କରୁଛେ ଆଜ୍ଞା। ସେଟା ସିସି ରୋଡ୍ ସେ କି ପିଚୁ ରୋଡ୍ ସେ ଜଣା ନାଇଁ ପଡ଼େ ଆଜ୍ଞା। ମୁଁ ବୋଲି ଆଜ୍ଞା ଏ ପାଣି ନେଖା କାମ କରୁଛ ବୋଲା କି ସେମାନେ ବେଲେ ନେଇ ଆଜ୍ଞା ବନ୍ଦ କରିଦେମୁ ଆର୍ ପାଣି ସାରିଲେ ଏକା କରମୁ ବୋଲେ ପଛେ ପତ ମୁଇଁ ଭାଗି ଆସିଛେ ଆଜ୍ଞା ଘରକେ। ପିଚୁ ଭଲ ରହିବା, ପିଚୁ ଭଲ ରହିବା ଆଜ୍ଞା, ଉପର ତାର ସୁ ସ୍ମୃତି ଆସି ଆର ଭଲ ରହିବା, ତାର ସୁ ଉପର ନିକଲବା ନା। କାଣା କଲେ ଭଲ ଥା, ପାଣି ଛାଡ଼ିଲେ ଆଜ୍ଞା ଆର୍ ଟିକେ ଅଧିକ ପଡ଼ବାର କଥା, ପଡ଼ବାଟା ବି ଟିକେ କମ୍ ପଡ଼ୁଛି। ପିଚୁଟା 500 ମିଟର ଯେନ୍ ଆଜି ପକାଲେ, ବର୍ଷା ପାଣି ପଡ଼ୁଥିଲା ଆର୍ ପିଚୁ ପକେଇଛନ୍, କାଦ ଚିକର ସବୁ ନି ଲାଗିଛି ସାଇଡ୍ ସାଇଡ୍, ସବୁ ଏଇଟା କୋଡ଼ି କରି ଫିକ୍ବାର ପଡ଼ବା। ନୂଆ ପିଚୁ ଯଦି ପକାବେ ନେଲେ ଜି ନାଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ ପ୍ରଶାସନକୁ, ଆମେ ଏତିକି ଅନୁରୋଧ କରୁଛୁ। ଆର୍ ନି ହେଲେ ଆମେ ଗାଁର ଲୋକ ସବୁ ଯାଇକିନି କଲେକ୍ଟର ଅଫିସ ନେଲେ ସବ୍ କଲେକ୍ଟର ଅଫିସ ବି ଘେରୁ କରବା ଲାଗି ଉଦ୍ୟମ କରମୁ ଆମେ। ସରକାର କା ମାଲ ଦରିଆ ମେଟାଲ, ଏହା କେବଳ ଧର୍ମଗଡ଼ର ଖୁଣ୍ଟିଆରୁ ସ୍ୱର୍ଗୀକୁଡ଼ା ଅଞ୍ଚଳର ଦୃଶ୍ୟ ନୁହେଁ। ଜିଲ୍ଲାର ଅଧିକାଂଶ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା ରାସ୍ତା କାମର ସମାନ ଦଶା। ସେପଟେ ବିଭାଗୀୟ ଜେଇଙ୍କର କିନ୍ତୁ ବିତଣ୍ଡା ଯୁକ୍ତି, ବର୍ଷାରେ ପିଚୁ କାମ କରିବାରେ କୌଣସି ଅସୁବିଧା ନାହିଁ। ହଠାତ୍ ବର୍ଷା ଆସିଲେ ଆମେ କ'ଣ କରିପାରିବା, ତାପରେ 30-35 ମିଟର ବର୍ଷାଟା ବି ଯେଉଁ ଆସିଲା ଟିପିଟି ବି ଆସିଲା, ଏବେ ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ, ଥିକନେସ୍ ସଫିସିଏଣ୍ଟ ଅଛି, ଚଉଡ଼ା ଆମର ଯାହା ଯେତିକି ଅଛି ନର୍ମାଲ ଏଷ୍ଟିମେଟ୍ ୱାଇଜ୍ ସବୁ ହେଉଛି। କାହିଁକି ହେଉଛି ଏମିତି କାମ, କାହିଁକି ରାଜକୋଷରେ ଲଗାଯାଉଛି ଚୁନ, ବିକାଶ ନାଁରେ ସରକାରୀ ଅର୍ଥ ଲୁଟ୍ କରୁଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।